ଧନୀ ହେବାର 12ଟି ସଂକେତ। ନମ୍ବର 1 ମନ୍ଦିରରୁ ଫେରିବା ସମୟରେ ଧଳା ଗାଈ ଓ ବାଛୁରୀ ଦେଖିବା। ନମ୍ବର 2 ଦୀପରୁ ଆବାଜ ଆସିବା। ନମ୍ବର 3 ସିନ୍ଦୁର କିମ୍ବା ଚନ୍ଦନର ତିଳକ ଲଗାଇବା ସମୟରେ ମୁଣ୍ଡରୁ ଖସିବା। ନମ୍ବର 4 ପୂଜା ନଡ଼ିଆ ଖରାପ ବାହାରିବା। ନମ୍ବର 5 ପୂଜା ହୋଇଥିବା ଫଳ ପଡ଼ିଯିବା। ନମ୍ବର 6 ମଙ୍ଗଳବାର ଦିନ ଛାତ ଉପରକୁ ମାଙ୍କଡ଼ ଆସିବା। ନମ୍ବର 7 ଛାତ ଉପରେ କୌଣସି ପକ୍ଷୀର ରୁଟି ଟୁକୁଡ଼ା ପଡ଼ିବା। ନମ୍ବର 8 ଦୀପର ଆଲୋକ ଜୋରରେ ଜଳି ଉଠିବା। ନମ୍ବର 9 ତୁଳସୀ ଗଛ ଝାଙ୍କାଳିଆ ହୋଇକି ବଢ଼ିବା। ନମ୍ବର 10 ସକାଳୁ ସକାଳୁ କୌଣସି କର୍ମଚାରୀଙ୍କୁ ସଫା କରିବାର ଦେଖିବା। ନମ୍ବର 11 ଛୋଟ ଛୁଆଙ୍କୁ ପଇସା ଦେବା। ନମ୍ବର 12 ମନକୁ ମନ ନିଜ ଭିତରେ ଖୁସି ହେବା।